ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା। ହ୍ୟାଲୋ ଫ୍ରେଣ୍ଡ, କାହିଁକି ରଚନାକୁ ଛାଡ଼ି ମାମା ମିଶ୍ରକୁ ବାହା ହେଲେ ସିଦ୍ଧାନ୍ତ ମହାପାତ୍ର, ଜାଣିଛନ୍ତି କି? ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଆଜି ମୁଁ ଯେଉଁ ଟପିକ୍ ବିଷୟରେ କହିବାକୁ ଯାଉଛି, ତାହା ଆପଣମାନେ ଥମ୍ବନେଲ୍ରୁ ହିଁ ଜାଣିପାରୁଥିବେ। ତାହା ହେଉଛି ଓଡ଼ିଆ ସିନେ ଜଗତର ସୁପରହିଟ୍ ଯୋଡ଼ି ସିଦ୍ଧାନ୍ତ ଓ ରଚନାଙ୍କ ବିଷୟରେ। ପ୍ରାୟ 20ରୁ ଅଧିକ ସିନେମାରେ ଏକାଠି ହିରୋ ଓ ହିରୋଇନ୍ ଭାବରେ କାମ କରିବା ପରେ ସେମାନଙ୍କ ଭିତରେ କିଛିଟା ଲଭ୍ ହୋଇଯାଇଥିଲା। ଏହି କଥାକୁ ନେଇ ସେହି ସମୟରେ ବେଶ୍ ଚର୍ଚ୍ଚା ଚାଲିଥିଲା। ସିଦ୍ଧାନ୍ତ ଓ ରଚନାଙ୍କୁ ଭଲ ପାଉଥିବା ଦର୍ଶକମାନେ ଖୁସି ଥିଲେ ଯେ ତାଙ୍କର ଦୁଇଟି ସୁପର ଯୋଡ଼ି ବାହା ହେବେ ଓ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆହୁରି ସୁପରହିଟ୍ ସିନେମା ବାହାର କରିବେ। କିନ୍ତୁ ତାହା ହୋଇନଥିଲା। ସିଦ୍ଧାନ୍ତ ରଚନାଙ୍କ ବାହା ହେବା ପାଇଁ ରାଜି ହୋଇନଥିଲେ। ତାପରେ ରଚନା ଓ ସିଦ୍ଧାନ୍ତଙ୍କ ଭିତରେ ଥିବା ଲଭ୍ଟି ଏମିତି ଦୁଃଖଭରା ହୋଇ ରହିଗଲା। ସେହି ସମୟରେ ସିଦ୍ଧାନ୍ତଙ୍କୁ ଭଲ ପାଉଥିବା ଓଡ଼ିଆ ବ୍ରାହ୍ମଣ ଓ ସଂସ୍କାରୀ ଝିଅ ମାମା ମିଶ୍ରଙ୍କୁ ସେ ବାହା ହୋଇଥିଲେ। ଏବେ ପୁଣି 17 ବର୍ଷ ପରେ ଏକାଠି ଆସିବେ ସିଦ୍ଧାନ୍ତ ରଚନା। ଆଉ ଭଲ ସିନେମା ଓ କାହାଣୀ ଯଦି ମନକୁ ଛୁଏଁ, ତେବେ ସେ ଦୁହେଁ ପୁଣି ଏକାଠି ନଜର ଆସିବେ। ତେବେ ଅଲିଉଡ଼ର ସୁପରହିଟ୍ ଯୋଡ଼ି ସିଦ୍ଧାନ୍ତ ଏବଂ ରଚନାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।